ଭାରସାମ୍ୟ ହରାଇ ଗଛକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ବୌଦ୍ଧ ହରଭଙ୍ଗା ବ୍ଲକ ମାଧପୁରସ୍ଥିତ ବନଦୁର୍ଗା ମନ୍ଦିର ପାଖରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ହେଉଛନ୍ତି ଅଙ୍ଗଦ କହଁର। ଅଙ୍ଗଦ ଆଡ଼ଣିଗଡ଼ସ୍ଥିତ କୁଣ୍ଡୁରୀ ସାହି ତାଙ୍କ ଶ୍ୱଶୁର ଘରେ ଜ୍ୱାଇଁ ହୋଇ ରହୁଥିଲେ। ସେ କୌଣସି କାମରେ ଏକ ବାଇକ୍ ଯୋଗେ ମାଧପୁର ଯାଇଥିଲେ। ସେଠାରୁ ଘରକୁ ଫେରିବା ସମୟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଆଡ଼ଣିଗଡ଼ ପାଖରେ ଭାରସାମ୍ୟ ହରାଇ ଏକ ଗଛକୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦମକଳ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଘଟଣାସ୍ଥଳରେ ଆଡ଼ଣିଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ମୃତ ବ୍ୟକ୍ତି ଜଣକ ଅତି ଗରିବ ଥିବାରୁ ଜିଲ୍ଲା ପ୍ରଶାସନ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ହରଭଙ୍ଗାରୁ କୁମୁଦ ସାହୁଙ୍କ ସହିତ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।